ଯେଉଁ ଅଭିଯୋଗ ହେଇଛି ଏକ୍ଚୁଆଲି ଘଟଣା ଯେଉଁ ତଦନ୍ତ ହେଇଛି ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ରିପୋର୍ଟ ଦେଇଛି ଯେ ତା ଶାଶୁକୁ ଗଣଦୁଷ୍କର୍ମ ହେଇଛି ବୋଲି ପୁରା ମିଛ ଘଟଣା ଏହା ଯେ ତା ଶାଶୁ ଆଉ ଜଣେ ଲୋକ ସହିତ ରହୁଥିଲା ଯିଏକି ବିବାହିତ ସେ ଲୋକଟା ବିବାହିତ ସେ ଲୋକ ଯିଏ ଘନଶ୍ୟାମ ବେହେରା ତାର ସ୍ତ୍ରୀ ଯେତେବେଳେ ଜାଣିଲା ଯେ ତାର ହଜବେଣ୍ଡ ସହିତ ଏଇ ସ୍ତ୍ରୀ ଲୋକଟା ରହୁଛି ବୋଲିକିରି ତ ତା ଭାଇ ଆଉ ସେ କିଛି ଜଣ ଲୋକ ଆସିଥିଲେ ରାତିରେ ସେ ଯେଉଁ ତା ସ୍ୱାମୀ ପ୍ଲସ୍ ସେ ଯେଉଁ ସ୍ତ୍ରୀ ଲୋକ ରହୁଥିଲା ତାଙ୍କୁ ସେମାନେ ଡିଟେକ୍ଟ କଲେ ସେ ଗୋଟେ ଘରେ ବଡ଼ ପାର୍ଲର ଗୋଟେ ଘରେ ଡିଟେକ୍ଟ କରିଥିଲେ ଆଉ ତାପରେ ସେମାନେ ତାଙ୍କୁ ରାଗିକି ନେଇଯାଇଥିଲେ ରାମନଗର ଏରିଆକୁ ନେଇଯାଇଥିଲେ ଘଟଣା ଏହା ସତ ଯେ ସେ ଆଇନର ଆଶ୍ରୟ ନେବା କଥା ସେମାନେ ଆଇନକୁ ହାତକୁ ନେବା କଥା ନାହିଁ ଆଉ ସେମାନେ ନିଜେ ଯେଉଁ ଆଇନକୁ ହାତ ନେଇଗଲେ ତାଙ୍କୁ ଯେଉଁ ନେଲେ ବନ୍ଧାବନ୍ଧି କଲେ ବାଡ଼ାବାଡ଼ି କଲେ ସେଇଟା ସତ ବାକି ଗଣଦୋଷର ପାର୍ଟଟା ମିଛ ଆମେ ତ ପାଞ୍ଚ ଜଣଙ୍କୁ ଅଟକ ଚାରି ଜଣଙ୍କୁ ଅଟକ ରଖାହୋଇଛି ଆଉ ଆକ୍ସନ୍ ହେବ ସେମାନେ ଯେଉଁ ଆଇନକୁ ହାତକୁ ନେଇଛନ୍ତି ସେଥିପ୍ରତି ଯେଉଁ ଅଛି ବୋଲେରୋ ଗାଡ଼ିରେ ନେଇଗଲେ ବାଡ଼ାବାଡ଼ି କଲେ ସଦାସଦି କଲେ ସେଥିପାଇଁ ଆକ୍ସନ୍ ହେବ।